ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ତ ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଛୋଟିଆ କାହାଣୀଟିଏ। କ'ଣ ହେଇଛି, ଗୋଟେ ଗାଁରେ ତାଙ୍କ ଦୁଇ ବନ୍ଧୁ ଥିଲେ। ଜଣେ ଶିକ୍ଷିତ ଥିଲେ ଆଉ ଜଣେ ସାଧୁତା ଥିଲେ। ଦୁଇ ଜଣ ବିଚାର କଲେ, କିଛି ଜାଗା ବୁଲିବା ପାଇଁ ବାହାରି ପଡ଼ିଲେ। ତ ବାଟରେ ଯାଉ ଯାଉ ତାଙ୍କ ନଜରରେ ପଡ଼ିଗଲା, ଗୋଟେ ରାସ୍ତା ସାଇଡ଼ରେ ଗୋଟିଏ ମାଲବାହୀ ଫଳ ଗାଡ଼ିଟିଏ ପଲଟି ଯାଇଥାଏ ଆଉ ଜଣେ ତ ଆକ୍ସିଡେଣ୍ଟ କେସ୍ରେ ତାଙ୍କ ରକ୍ତାକ୍ତ ଅବସ୍ଥାରେ ପଡ଼ିଥାନ୍ତି। ତ ଭଗବାନଙ୍କୁ ମୁଁ ଚାହୁଁନି ଯେଉଁ କାହାରି ସେମିତି କିଛି ନ ହଉ। ତ ଏଟା ଖାଲି ଜଷ୍ଟ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ବନେଇକି ଆପଣଙ୍କୁ କିଛି ଜଣାଇବା ପାଇଁ ହେଇଛି ନା। ତ ସେ ଜାଗାରେ ଯାଇକି ସେ ଦୁଇ ଜଣ ପହଞ୍ଚିଗଲେ ଆଉ ସେଠୁ କିଛି ଲୋକ ମଧ୍ୟ ଯେଉଁ ଆକ୍ସିଡେଣ୍ଟ କେସ୍ରେ ସେଠି କିଛି ସମୟ ଭିଡ଼ ହୁଅନ୍ତି, ଫଳ ନେଇକି ଘରକୁ ଚାଲିଯାଆନ୍ତି। ତ ଏମାନେ ମଧ୍ୟ ସେୟା କରିବା ପାଇଁ ଚାହିଁଲେ। ଯେଉଁ ଶିକ୍ଷିତ ଲୋକ କହୁଛନ୍ତି, ଚାଲ ଫଳ ନେଇକି ଚାଲିଯିବା। ତ କିନ୍ତୁ ଯିଏ ସାଧୁତା ଲୋକ, ସେ କହୁଛି, ନା, ଫଳ ନେଇକି ଯିବାନି, ତ ସେ ରକ୍ତାକ୍ତ ଅବସ୍ଥା ଲୋକଟି ସେ ପାଖକୁ ଯିବା। ତ ଏତିକି କହିବା ମାତ୍ରେ ସେ ଶିକ୍ଷିତ ଲୋକଟି କହୁଛି, ନା, ସେ ସେଠାକୁ ଯିବାନି, ପୋଲିସ କେସ୍ ହେଇଯିବ। ତ ସେ ସାଧୁ ଲୋକଟି କହିଲା, ଯାହା ହେଉଛି ହଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତ ମୁଁ ମରିଯାଏ କିଛି ନୁହେଁ, ତ ଜଣେ ବିପଦରେ ପଡ଼ିଛି, ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ତ ମୋତେ ପୋଲିସ କେସ୍ ହଉ, ସେ ଯାହା ବି ହଉ, ଉପରବାଲାକୁ ସାକ୍ଷୀ ରଖି ସେ ଲୋକଟି ତାଙ୍କ ପାଖକୁ ଗଲା ଆଉ ସେ ଯେଉଁ ଶିକ୍ଷିତ ଲୋକ, ସେ ତାଙ୍କ ଫଳ ନେଇକି ଚାଲିଗଲା। ତ ତା କଥା ଅନୁସାରେ ଆଜ୍ଞା, ସତକୁ ସତ ପୋଲିସ ଗାଡ଼ି ଆସି ସେଠି ପହଞ୍ଚିଯାଏ ଆଉ ସେ ଯେଉଁ ସାଧୁତା ଲୋକ, ତାକୁ ଉଠେଇକି ଚାଲିଗଲା। ତ ଭିଡ଼ିଓଟି ଆଜି ପାଇଁ ଏଇଠି ରଖିବା। ତ ଆପଣମାନେ ଏଇଠୁ କ'ଣ ଶିଖିଲେ, କମେଣ୍ଟ ମାଧ୍ୟମରେ ମୋତେ ମତାମତ ଦେବେ। ଆଉ ବେଶୀ ମୁଁ କିଛି କହୁନି। ରହିଲି ଆଜ୍ଞା, ନମସ୍କାର। ମହାଦେବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।